ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ଆରମ୍ଭ କରିଛି ଏବଂ ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଆନ୍ଧ୍ରପ୍ରଦେଶ ଉପକୂଳରେ ନର୍ସାପୁର କାକିନାଡ଼ା ୟାନମ୍ ଓ ଟୁନି ମଧ୍ୟ ଦେଇ ଗତି କରିବ ଏବଂ ରାତିରେ ପୁଣି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ ତାହାପରେ ଏହାର ସେହି ଉତ୍ତର ଉତ୍ତର ପୂର୍ବ ଦିଗରେ ଯାତ୍ରା ଜାରି ରହିବ କିନ୍ତୁ ଧୀରେ ଧୀରେ ମଧ୍ୟ ଆହୁରି ଅଧିକ ଦୁର୍ବଳ ହେବ ଆଜି ରାତିରେ ଏହି ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାଟି ଦୁର୍ବଳ ହୋଇ ଗୋଟିଏ ଡିପ୍ ଡିପ୍ରେସନ୍ରେ ପରିଣତ ହୋଇପାରେ ଏବଂ ଆସନ୍ତାକାଲି ସକାଳ ବେଳକୁ ଏହା ଗୋଟିଏ ଡିପ୍ରେସନ୍ରେ ପରିଣତ ହୋଇଯାଇପାରେ ଏହାର ପ୍ରଭାବରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ମଛଲିପାଟନମ୍ ପାଖରୁ ଟୁନି ମଧ୍ୟରେ ଯେଉଁ ସମୁଦ୍ର ରହିଛି ସେଠାରେ ପବନ 70-80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 90 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି ଏହା ଧୀରେ ଧୀରେ ବଢ଼ି ଆଜି ସନ୍ଧ୍ୟାବେଳକୁ 60-70 କିଲୋମିଟର ପ୍ରତି ଘଣ୍ଟା ଗଷ୍ଟିନେସ୍ରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି ଏବଂ କାଲି ସକାଳ ବେଳକୁ ଏହା କମିଯାଇ 45-55 କିଲୋମିଟର୍ ପର୍ ଆୱାର୍ ଗଷ୍ଟିନେସ୍ରେ 65 କିଲୋମିଟର୍ ପର୍ ଆୱାର୍ ହୋଇପାରେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଆନ୍ଧ୍ର ଉପକୂଳ ନିକଟରେ ଯଦି ଓଡ଼ିଶା କଥା ବିଚାରକୁ ନିଅନ୍ତି ଓଡ଼ିଶାରେ 40-50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳ ଏବଂ ନିକଟସ୍ଥ ସମୁଦ୍ରରେ ଆଜି ପ୍ରବାହିତ ହୋଇପାରେ ଏବଂ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ ମଧ୍ୟ ସେହି 40-50 କିଲୋମିଟର ଗଷ୍ଟିନେସ୍ରେ 60 କିଲୋମିଟର ପ୍ରତି ଘଣ୍ଟାରେ ପବନ ପ୍ରବାହିତ ହୋଇପାରେ ଉପକୂଳ ଅଞ୍ଚଳରେ ଏବଂ ନିକଟସ୍ଥ ସମୁଦ୍ରରେ ତେଣୁ ପବନ ଯୋଗୁଁ ବିଶେଷ ଯେଉଁ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଯେପରିକି ହୋଇଥାଏ ବାତ୍ୟା ସମୟରେ ସେଭଳି ଓଡ଼ିଶା ନିକଟରେ ହେବାର ସମ୍ଭାବନା ନାହିଁ କିନ୍ତୁ ସେ ଆନ୍ଧ୍ର ଉପକୂଳରେ ଯେଉଁ ପବନ ଆମେ ପୂର୍ବାନୁମାନ କରିଛୁ ସନ୍ଧ୍ୟା ପର୍ଯ୍ୟନ୍ତ 70-80 କିଲୋମିଟର ପ୍ରତି ଘଣ୍ଟା ତାହାର ପ୍ରଭାବରେ ସେଠାରେ ବିଶେଷତଃ କ୍ରିଷ୍ଣା ଡିଷ୍ଟ୍ରିକ୍ଟ ଇଷ୍ଟ ଏବଂ ୱେଷ୍ଟ ଗୋଦାବରୀ ଏବଂ ବିଶାଖାପାଟନମ୍ ଡିଷ୍ଟ୍ରିକ୍ଟ ଏହି 4ଟି ଡିଷ୍ଟ୍ରିକ୍ଟରେ କେଉଁଠି ଛୋଟ ଛୋଟ ଗଛ ଉପୁଡ଼ିପାରେ ବା ଗଛ ଡାଳ ଭାଙ୍ଗିପାରେ ଏବଂ ସେଠାରେ ବର୍ଷା ହୋଇକି ମଧ୍ୟ କେଉଁଠି ଜଳମଗ୍ନ ହୋଇପାରେ କିନ୍ତୁ ଓଡ଼ିଶା କଥା ବିଚାରକୁ ନେଲେ ସେଭଳି କୌଣସି ଷ୍ଟ୍ରକ୍ଚରାଲ୍ ଡ୍ୟାମେଜ୍ ଆମେ ଏକ୍ସପେକ୍ଟ କରୁନାହୁଁ କାରଣ ପବନର ବେଗ ଏଠାରେ କେବଳ 40-50 କିଲୋମିଟର ପ୍ରତି ଘଣ୍ଟା ଗଷ୍ଟିନେସ୍ରେ 60 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ବର୍ଷା ଯେମିତି ଆମେ ପୂର୍ବାନୁମାନ କରିଥିଲୁ ଗତ 24 ଘଣ୍ଟାରେ କେଉଁଠି ବର୍ଷା ହୋଇଛି ଏବଂ ଲାଇଟ୍ରୁ ମଡରେଟ୍ ରେନ୍ଫଲ୍ ରେକର୍ଡ଼ କରାଯାଇଛି ଆଜି ମଧ୍ୟ ଆମେ ଅନୁମାନ କରୁଛୁ ଯେ ଉପକୂଳ ଯେଉଁ ଜିଲ୍ଲାମାନ ରହିଛି ସେଠାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଗୋଟି ଦୁଇଟି ଜାଗାରେ ହୁଏତ ହେଭି ରେନ୍ଫଲ୍ ହୋଇପାରେ 12 ତାରିଖରେ ମଧ୍ୟ ସେହିଭଳି କିଛି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏହି ଉପକୂଳ ଅଞ୍ଚଳରେ କେବଳ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିଶେଷ ସୂଚନା ରହିଛି 12 ତାରିଖ ପର୍ଯ୍ୟନ୍ତ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏହି ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆମ ଓଡ଼ିଶା ଉପକୂଳରେ ରହିଛି ତାହା ଅଶାନ୍ତ ରହିଛି ଏବେ ଏବଂ ଏହି ଅଶାନ୍ତ ସମୁଦ୍ର କଣ୍ଟିନ୍ୟୁ କରିବ 12 ତାରିଖ ପର୍ଯ୍ୟନ୍ତ ତେଣୁ 12 ତାରିଖ ପର୍ଯ୍ୟନ୍ତ ଆଦୌ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ବାର ତାରିଖ ଯାଏ ବନ୍ଦରମାନଙ୍କ ପାଇଁ ସଙ୍କେତ ରହିବ କାରଣ 12 ତାରିଖ ପର୍ଯ୍ୟନ୍ତ ଏହା ଡିପ୍ରେସନ୍ ରହିପାରେ ଏବଂ ତାପରେ ଇଏ ୱିକ୍ ହୋଇଯାଇ ଗୋଟିଏ ଲୋ ପ୍ରେସର୍ ଏରିଆରେ ପରିଣତ ହେବ ତେଣୁ ବନ୍ଦରମାନଙ୍କ ପାଇଁ ଯେଉଁ ଲୋକାଲ୍ କସନରୀ ସିଗ୍ନାଲ ଓଡ଼ିଶାର ବନ୍ଦରମାନଙ୍କ ପାଇଁ ପ୍ରଦାନ କରାଯାଇଛି ବିଶେଷତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କ ନିକଟରେ ଯେଉଁ ବନ୍ଦର ରହିଛି ଏବଂ ଆନ୍ଧ୍ରପ୍ରଦେଶର ଉପକୂଳ ଯେଉଁ ବନ୍ଦର ସବୁ ରହିଛି ସେଠାରେ ମଧ୍ୟ ସାଇକ୍ଲୋନ୍ ଜନିତ ଯେଉଁ ବିପଦ ସଂଖ୍ୟା ଦେବା କଥା ତାହା ଦିଆଯାଇଛି